ଆଏ କଂଗ୍ରେସ ଦେଶ ସ୍ୱାଧୀନତା ଆଣିଛି, 75 ବର୍ଷ ହେଲା କଂଗ୍ରେସ ନ ଭାରତବାସୀ ତିରଙ୍ଗ ପତାକା ଉଡ଼ଉଛନ୍ତି 15 ଜାନୁଆରୀ 2024। ଇଏ କ'ଣ ନୂଆ? ଇଏ ଆମର ମହାନ, ଏ ପତାକା ହେଉଛି ଆମ ଭାରତବର୍ଷର ଇଜ୍ଜତ, ଜନସାଧାରଣଙ୍କ ଇଜ୍ଜତ, ଭାରତର ଇଜ୍ଜତ। ତା ଇଜ୍ଜତ 75 ବର୍ଷ ହେଲା ଜନସାଧାରଣ ରଖି ଆସିଛନ୍ତି। ଇଏ ଗୋଟେ ନୂଆ ଶୋ କରୁଛି, ଡ୍ରାମା, ଘର ଘର ପତାକା ପହଞ୍ଚାଇବେ। ଆଜି ପର୍ଯ୍ୟନ୍ତ ପହଞ୍ଚାଇନଥିଲେ, ଲୋକ ଖାଇବାକୁ ପାଉନାହାନ୍ତି ଘର ଘର ପହଞ୍ଚାଉନ, ଲୋକ ଟ୍ରିଟମେଣ୍ଟ ପାଉନାହାନ୍ତି ଘର ଘର ପହଞ୍ଚାଉନ, ଲୋକ ପଢ଼ିବାର ସୁଯୋଗ ପାଉନାହାନ୍ତି ଘର ଘର ପହଞ୍ଚାଉନ। ଆଉ ଯେଉଁ ପତାକା ତୁମେ ଜୀବନରେ କେବେ ଉଡ଼େଇନି RSS, ସେଇନା ଘର ଘର ପହଞ୍ଚାଇବେ ପତାକା, ଲଜ୍ଜା। ତେଣୁ ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମେ ସବୁବେଳେ 15 ଜାନୁଆରୀ 2024 ପାଳନ କରୁଛୁ, ଆଜି କରୁଛୁ, କରିବୁ ନିଶ୍ଚିତ।